ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଚଳିତ ବର୍ଷ 11 ଦିନ ବିଳମ୍ବରେ 3 ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ନିର୍ଦ୍ଧାରିତ ସମୟରେ ରଥ କାମ ସରିବା ନେଇ ଆଶା ସୃଷ୍ଟି ହୋଇଛି। ଗତକାଲି ସମସ୍ତ ଚକ ଓ ଅଖ ସଂଯୋଗ ପରେ ମେଣ୍ଢି ଲାଗିଥିଲା। ଏବେ ରଥର ଉପରିଭାଗର କାମ ଚାଲିଛି। 3 ରଥରେ ସମସ୍ତ ଦଣ୍ଡା ଉଠି ସାରିଛି। ଏବେ ଦଣ୍ଡାରେ ଗାରିଆ ଗାରି ହୋଇ ଗୋଳି କରାଯାଉଛି। କଣ୍ଟା ଓ ଗରଗରା କଣ୍ଟା ଲାଗିବା ପରେ ଗୟଳ ମୋଡ଼ ଯିବ। ସେପଟେ ପର୍ଯ୍ୟାୟକ୍ରମେ 3 ରଥର ନିର୍ମାଣ କାର୍ଯ୍ୟ ରଥକଳାରେ ଜାରି ରହିଛି। ଆଜି କାର୍ଯ୍ୟକ୍ରମ ପ୍ରଧାନ କାଲି ଚକ ଥାକ ହେଲା ପରେ ମେଣ୍ଢି ଲାଗିଲା। ମେଣ୍ଢି ଲାଗିଲା ପରେ ଆଜି ସକାଳୁ ଆମର ଯେତେବେଳେ ପ୍ରଥମେ ଦଣ୍ଡା ଉଠିଲା, ଦଣ୍ଡା ଉଠିଲା ପରେ ବର୍ତ୍ତମାନ ଦଣ୍ଡା ଗାରିଆ ଗାରି ହେଉଛି, ଠିକ୍ ଠାକ୍ କରାଯାଉଛି। ତାପରେ ଗୋଳି ହେବ, ଗୋଳି ହେଲା ପରେ କଣ୍ଟା ପଡ଼ିବ, କଣ୍ଟା ପଡ଼ିସାରିଲା ପରେ ଗରଗରା କଣ୍ଟା ପଡ଼ିବ, ଗରଗରା କଣ୍ଟା ପଡ଼ିସାରିଲା ପରେ ଗୟଳ ମୋଡ଼ା ହେବ, ଗୟଳ ମୋଡ଼ା ସରିଲା ପରେ ଯାଇକରି ନାହାକା ଉଠେ। ବର୍ତ୍ତମାନ କାମ ହେଉଛି ଆମର ଦଣ୍ଡା ଗାରିଆ ଗାରି ଚାଲିଛି, ଗାରିଆ ଗାରି ପରେ ଗୋଳି ହେଇକରି କଣ୍ଟା ପଡ଼ିବ। 3 ରଥର ଦଣ୍ଡା ଉଠି ସାରିବା ପରେ ବର୍ତ୍ତମାନ ସୁଦ୍ଧା ଆମର ସବୁ କୁଡ଼ୁକା ଏବଂ ଆମର କଳସା ଚାଲିଛି, ଯେଉଁଟାକି କଳସା ହେବା ପାଇଁକା ସବୁ ମୋଡ଼ା ପଡ଼ୁଛି। ୟାପରେ ଆମର ଦଣ୍ଡା ସବୁ ଓଲଟା ହେଇଯିବ, ତାପରେ ଆମର କଳସା ହେବ। କଳସା ହେଇସାରିଲା ପରେ ଆମର ସବୁ କଣ୍ଟା ପଡ଼ିବା ପାଇଁ ବନ୍ଦୋବସ୍ତ କରାଯିବ। ସବୁ କମାର ସେବକମାନେ ତାଙ୍କର କଣ୍ଟା ପକାଇବେ, ଯେଉଁଟାକି ଘଡ଼ି ମୁହଁ ଅନୁକୂଳ କରନ୍ତି। ସାନ ପୁଣ୍ୟକୁ ଆମର 4 ନାକା ଉଠେ, ତେଣୁ ସାନ ପୁଣ୍ୟକୁ ଯେମିତି ଯେଉଁ ପର୍ଯ୍ୟାୟ କାମ ଯେଉଁଟା ହେବା କଥା ସବୁ ଠିକ୍ ସମୟ ଭିତରେ ମହାପ୍ରଭୁଙ୍କର 3 ରଥର କାର୍ଯ୍ୟ ଚାଲିଛି। ଅନ୍ୟପଟରେ ଜୋରସୋରରେ ଚାଲିଛି ରଥ ଦୌଡ଼ି ତିଆରି କାମ। ଚନ୍ଦନପୁର ନିକଟ କତା ସମବାୟ ନିଗମ ପରିସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ 220 ଫୁଟ ଲମ୍ବ ଓ 8 ଇଞ୍ଚ ଚଉଡ଼ା ବିଶିଷ୍ଟ 14 ମୁଖ୍ୟ ରଥ ଦୌଡ଼ି ପ୍ରସ୍ତୁତି ଚାଲିଛି। ଏହା ବ୍ୟତୀତ ଘେର ଓ ପୋଲିସ କର୍ଡନ ଦୌଡ଼ି ମଧ୍ୟ ତିଆରି ଚାଲିଛି। ରାଜ୍ୟ କତା ନିଗମ ଗତ 9 ବର୍ଷ ଧରି ଉନ୍ନତମାନର ରଥ ଦୌଡ଼ି ଯୋଗାଇ ଆସୁଛି। 14 ଦୌଡ଼ି ଦିଆଯାଉଛି ପୁରା ପ୍ରଭୁଙ୍କର, ପ୍ରତିବର୍ଷ 14 ଦୌଡ଼ି ଦିଆହେଉଛି। 220 ଫୁଟ ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା। ସେପଟେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦେବସ୍ନାନ ପୂର୍ଣ୍ଣିମା ନୀତି ସମ୍ପାଦନାରେ ସମ୍ପୃକ୍ତ ସେବକଙ୍କ କରୋନା ପରୀକ୍ଷା ପାଇଁ ସ୍ୱାବ ସଂଗ୍ରହ ଜାରି ରହିଛି। ଆଜି ସୁଆର ଓ ଘଣ୍ଟୁଆ ସେବକଙ୍କ ସ୍ୱାବ ସଂଗ୍ରହ କରାଯାଇଛି। ଆମର ସୁପକାର ନିଯୋଗର ରେକର୍ଡ ଅନୁସାରେ ଆମର ଦାୟିତ୍ୱ ପିଠିଆ କାର୍ଯ୍ୟକ୍ରମ ତୁଲିବାର, ସେଥିପାଇଁ ସୁପକାର ଭାଇମାନଙ୍କୁ ବହୁତ କଷ୍ଟ ହୁଏ ପିଠିଆର କାର୍ଯ୍ୟକ୍ରମରେ। ଆମେ ପହରଦିନ ସଚେତନ ଶିବିର ହୋଇଥିଲା, ଏ ବିଷୟକୁ ନେଇ CDM ଆଉ ଡେଭଲପ୍ ଆଡ଼ମିନିଷ୍ଟ୍ରେଟର ADM ସବୁ ବସିଥିଲେ, ତାଙ୍କ ପାଖରେ ଆମର ସବୁ ଭାଇମାନଙ୍କୁ ବସିଥିଲୁ ଆମେ। ଆଜି ତା'ର ଟେଷ୍ଟ ହେବାକୁ ଆମର 60 ଜଣ ଲୋକଙ୍କୁ ନିର୍ଦ୍ଧାର୍ଯ୍ୟ ହୋଇଛି। ସେ 60 ଜଣଙ୍କର ଆଜି କରୋନା ଟେଷ୍ଟ ହେବା ପାଇଁ ଆମକୁ ପ୍ରଶାସକ ଡେଭଲପ୍ ଆଡ଼ମିନିଷ୍ଟ୍ରେଟର ଡାକିଛନ୍ତି। ସ୍ନାନ ମଣ୍ଡପକୁ ସଫା ସୁତୁରା କରାଯାଇ ରଙ୍ଗ କରାଯାଉଛି। ଆସନ୍ତା ଜୁନ 5 ତାରିଖରେ ହେବାକୁ ଥିବା ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ବିନା ଭକ୍ତରେ ଅନୁଷ୍ଠିତ ହେବ। ଲୋକମାନେ ଘରେ ବସି ସିଧା ପ୍ରସାରଣ ମାଧ୍ୟମରେ କେବଳ ଦେଖିପାରିବେ, ବଡ଼ଦାଣ୍ଡକୁ ଆସିପାରିବେନି ଭକ୍ତ। ପୁରୀ ବ୍ରହ୍ମଗିରିରୁ କାଳୁଚରଣ ସାହୁ, ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦ ଅର୍ଗଷ୍ଟ 18।